ଗୋଟେ 10 ବର୍ଷର ପୁଅ ଗୋଟେ ଘରର କବାଟ ବାଡ଼େଇଲା ଆଉ ସେ ଘରର ମାଲିକାଣୀ ଆସି ପଚାରିଲେ, "କ'ଣ ହେଲା?" ପୁଅଟି କହିଲା, "ମ୍ୟାଡ଼ାମ୍, ମୁଁ ଆପଣଙ୍କ ଘରର ବଗିଚାଟି ସଫା କରିଦେବି କି?" ମ୍ୟାଡ଼ାମ୍ ଜଣକ ମନା କଲେ। ତାପରେ ସେ ହାତ ଗୋଡ଼ ଧରି ରିକ୍ୱେଷ୍ଟ କରି କହିଲା, "ମ୍ୟାଡ଼ାମ୍, ପ୍ଲିଜ୍ ହଁ କରିଦିଅନ୍ତୁ ନା, ମୁଁ ବହୁତ ଭଲରେ ସଫା କରିଦେବି।" ମ୍ୟାଡ଼ାମ୍ ଜଣକ କହିଲେ, "କେତେ ପଇସା ନେବୁ?" ପୁଅଟି ପଇସା ନେବା ପାଇଁ ମନା କଲା। କହିଲା, "ପଇସା ବଦଳରେ ମୋତେ କିଛି ଖାଇବାକୁ ଦେଇଦେବେ।" ତାପରେ ମ୍ୟାଡ଼ାମ୍ ଜଣକ ହଁ କରି ଘର ଭିତରକୁ ଚାଲିଗଲେ ଆଉ ପୁଅଟି ବଗିଚା ସଫା କରିବାରେ ଲାଗିଗଲା। ଘଣ୍ଟାଏ ପରେ ସଫା ଶେଷ କରି ଯାଇକି ମ୍ୟାଡ଼ାମକୁ କହିଲା, "ମ୍ୟାଡ଼ାମ୍, ସଫା ସରିଗଲା।" ତାପରେ ସେ ମ୍ୟାଡ଼ାମ୍ ଜଣକ କହିଲେ, "ତୁ ଏଠି ବସ୍, ମୁଁ ତୋ ପାଇଁ ଖାଇବା ଆଣୁଛି।" ମ୍ୟାଡ଼ାମ୍ ଜଣକ ଯେମିତି ଖାଇବା ଆଣିକି ଦେଲେ, ପିଲାଟି ପକେଟରୁ ପଲିଥିନ୍ କାଢ଼ି ରଖିବାକୁ ଲାଗିଲା। ଆଉ ମ୍ୟାଡ଼ାମ୍ ଜଣକ ଏହା ଦେଖି କହିଲେ, "ଆରେ, ଭୋକରେ କାମ କରିଛୁ, ଆଗ ବସିକି ଖାଇଦେ, ଆଉ ଦରକାର ହେଲେ ମୁଁ ଆଣିକି ଦେବି।" ପିଲାଟି ମନା କଲା। କହିଲା, "ମୋ ମାଆର ଦେହ ବହୁତ ଖରାପ। ସରକାରୀ ହସ୍ପିଟାଲରୁ ତ ଔଷଧ ମିଳିଗଲା, ହେଲେ ଡାକ୍ତର ମନା କରିଛନ୍ତି ଖାଲି ପେଟରେ ଔଷଧ ଖାଇବା ପାଇଁ।" ଏଇ କଥା ଶୁଣି ମ୍ୟାଡ଼ାମ୍